ଆଜ୍ଞା, ମାନେ ଇଟା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଛତ୍ରଙ୍ଗ ୱାଟରଫଲ୍, ଯେନ୍ଠାନ୍କେ ଆମେ ଇଟା ଆପଣମାନଙ୍କୁ ଦେଖାବା ଲାଗି ଯାଉଛୁଁ। ଇଟା ହଉଛେ ଛତ୍ରଙ୍ଗ ୱାଟରଫଲ୍। ଆମେ ଅଛୁ ଡଙ୍ଗର ଉପରେ ଅଛୁ, ଆର୍ ଭିଜୁଆଲ୍ଟା ନିଆ ହଉଛେ। ଆମେ ସାଙ୍ଗମାନେ ହେଇଛୁଁ, ଆଉ ଇ ଜାଗାକେ ବୁଲ୍ବାର୍ ଲାଗି ଏକା ହେଇଛୁଁ। ଇଟାକେ ହଉଛେ ଖରା ମାସର ଦିନେ ଏତ୍ରି ପେନ୍ ହେବାର୍ଟା ମୁସ୍କିଲ୍ କଥା ଏ। ଇଟା ପହଞ୍ଚିନୁ ୱାଟରଫଲ୍କେ, ଆମେ ଗାଧେନିନୁ, ଗାଧେନୁ, ବହୁତ ବଢ଼ିଆ ଲାଗ୍ଲା। ସରଲୁ ଯେ ଇଟା ଦେଖ, ଫଟୋ ମାନେ ଫଟୋ ଫଟୋ ହଉଛେ, ନହେଲେ ମୁଇଁ ଭିଡ଼ିଓ କରୁଛେ, ମାନେ ଜାଣିନି ପାର୍ବାର୍। ଦେଖ ଫଟୋ, ଆ ଦେଖ, ଇଟା ହଉଛେ ୱାଟରଫଲ୍, ବହୁତ ବଢ଼ିଆ ଲାଗୁଛେ। ଏମାନେ ଫଟୋ ମାନେ ହଉଛନ୍ ସବୁ। ଇଟା ଝରଣା, ଇଟା ନ ବହୁତ ବଢ଼ିଆ ଲାଗ୍ଲା, ଆମେ ବହୁତ ଏନ୍ଜୟ କରୁଛୁଁ। ଜାଗା ନାଁ ହେଲା ଛତ୍ରଙ୍ଗ। ହଁ, ପିଲାମାନେ ବି ଇଛନ୍, ଏଟା ଭୋଜି କରୁଛନ୍। ହ୍ୟାଲୋ, ଦେଖିକରି ସରୁଛେ ଆଡ଼େ। ହ୍ୟାଲୋ ଦାଦା, ଆପଣ କେନ୍ତା ଲାଗ୍ଲା ଇନ୍କେ ଆସବା? ସ୍ପଟ୍ଟା କେନ୍ତା ଲାଗ୍ଲା ଆପଣ୍କେ? ପାଞ୍ଚ ଖରି ଭାତ ଖାଇଥିଲେ ବି ମହା ରୋହିଣୀ ପିତା ପେଟେ ଭୁଜା, ଆରୁ ଆମର କାଣ ହଉ, ଆମର ଏଟା କାଣ ବସୁନ୍ ସେଟା କରି ଛତ୍ର ନାଇଁ ହୋ, ରକ୍ତି ଭଜା, ରକ୍ତି ଭଜା ରକ୍ତି ଭଲ ଲାଗୁଛେ। ଭୁଜା ରକ୍ତି ଭଜା ଖାଇକରି ଆନୁ, କେନ୍ ନାଡ଼ା ଗଲା ତାର ଖାନିନ। ଆର୍ ତିନିଟା କି ଚାରିଟା ଡଙ୍ଗ ଡାକିକରି ଆନୁନ, ଦୁଇ କିଲୋମିଟର ଖାଲି ଡଙ୍ଗର ପୁରା ପର୍ବତ ପର୍ବତ ଦି କରି। ଆଜ୍ଞା ଆଜ୍ଞା, ଯେନ୍ ପ୍ରକାର ଝାଲ ବାହାରୁଛେ ଅଧା, ଆରୁ ଇଟା ଆମର ଦୌଲତ ତାକ ନା, ସେମାନଙ୍କୁ ଟିକେ କ୍ୟାମେରା ଟିକେ ଦେଖ ସେଆଡ଼େ। ଇମାନଙ୍କର ହାର୍ଟ ଚକ୍କେ ବହୁତ ଡର ଥିଲା, ଚଢ଼ୁଥିଲା, କେତେବେଳେ ପହଞ୍ଚିନୁ, କେତେବେଳେ କାରଣ କେତେ ପ୍ରକାର ଟେନସନ୍ ଥିଲା, ଇହାଦେ ପହଞ୍ଚି ଗନୁ ବହୁତ ବଢ଼ିଆ ଲାଗୁଛେ। ଆର୍ ପେନ୍ ପିଇଲେ ବି ଭଲ ଲାଗୁଛେ ପୁରା, ସେଟା ଆମର ମୁକ୍ତି ଦେଖ, ମୁକ୍ତି ଆମର ସେମାନେ ବହୁତ ଖୁସ୍, ଆମର ଝରଣା ଦେଖବାର୍ ଲାଗି, ଆର୍ ଆମେ ଇଠାନ୍କେ ଆସିକି ବହୁତ ଖୁସ୍ ଲାଗୁଛେ। ଇଟା ଗଭର୍ଣ୍ଣମେଣ୍ଟ ଦୃଷ୍ଟିରେ ଦେବା କଥା କି ନାଇଁ? ହଁ, ଦେବାର କଥା, କାଁ କରବ ପରେ ଏ ଜାଗା ନାମେ ନେ ସାଇକେଲେ ବି ନି ଆସୁଛି ଏ ଜାଗା। ହେ ଜାଗା ହେନ୍ତା ହବା? ଆଜ୍ଞା ଆଜ୍ଞା, ଯେ ତମେ କହୁଥାଏ ଯେ ଆସବା ଇନ ଫିର ଫିର ଗାଧବ ବୋଲଥାଏ, ଯେ କେତେ ଭଲ ଲାଗୁଛେ, ବହୁତ ବଢ଼ିଆ ଜାଗା ଏ, ସବେ ଟିକେ ଆଇବା ଲାଗି ଚେଷ୍ଟା କରବ, ଭଲ ଜାଗା ଏଠାନ ଲୋକେସନ୍ ଟିକେ ବନାବାର ଅଛେ। ଇ ସ୍ପଟ୍ଟା ଲୋକମାନେ ନି ଜାନବାର, ଆମ ବଲାଙ୍ଗୀର ଲାଷ୍ଟ ବର୍ଡର୍ ହେ। ଇଆଡ଼େ ଟିକେ ଦିଅ, ଏଟା କାଟି କରି ଦିଅ, ନୂଆ ଭିଡ଼ିଓ ଆନ। ଇ ଡଙ୍ଗର ଉପରୁ ତଲକେ ଦେଖିଲେ ବହୁତ ସୁନ୍ଦର ଲାଗ୍ସି, ଆପଣମାନେ ଦିନେ ଆସିବେ ଆର୍ ବୁଲିକରି ଯିବେ। ଡଙ୍ଗର ଚଢ଼ି ଚଢ଼ି କରି ଆସିଛୁ, ଇଟା ବହୁତ ଉପରକେ ଆସିଲା ପରେ ଇଟା ଆମର ପାଣି ଯାଉଛେ, ଦେଖ ଇଟା ପାଣି ଯାଉଛେ, ଆର ସେଠାନେ ଇଟା ଆମେ ଉପରେ ଅଛୁ, ସେ ତଲେ ପଡ଼ୁଛେ ପାଣି, ଇଟା ହଉଛେ ମୁକ୍ତି। ଇଟା ଆର ଗୋଟେ ସାଙ୍ଗେ ଆମେ ଅଛୁ ମୁକ୍ତି, ସେମାନେ ଗାଧବାର୍ ଲାଗି ବହୁତ ଇଚ୍ଛୁକ, ତାଙ୍କର ଦେହ ବହୁତ ଗହୁଛି, ସେଥିଲାଗି ବୋଲିକରି ସେମାନେ ଧୋଇ ହେବାର ଲାଗି ବହୁତ ଚାହୁଁଛନ୍। ଆର ଟିକେ ମୁଇଁ ତାଙ୍କୁ ଟିକେ ଇ ବାବଦରେ କାଁ କାଣା କହିବେ ଟିକେ ଦେଖଉଛେ କ୍ୟାମେରା, ତାଙ୍କର ତ ଯାଇନିପାରେ, ମୁଇଁ ସର୍ଲି ପଡ଼୍ମି, ଇଟା କପୁ ବସିଛେ, ସେଥିଲାଗି ସେମାନେ ଆସିବେ ଇହାଦେ। ଛତ୍ରଙ୍ଗ ଗୁଡ଼େ ବଢ଼ିଆ ଭଲ ଜାଗାଟେ, କିନ୍ତୁ ଲୋକମାନେ ନି ଜାନବାର, ଆମେ ଆସିକରି ସେମାନେ ବି ବହୁତ କିଛି କହିବାର ଚାହୁଁଥିଲେ, ଅଥା ହେଇଯାଇଛନ୍, କହିନି ପାର୍ବା, ସାଙ୍ଗେ ସାଙ୍ଗେ ହେଇଯାଉଛନ୍, କାଁ କର ବହୁତ ଦୁଇଟା କି ତିନିଟା ଡଙ୍ଗର ଚଢ଼ିକରି ହେଇଛୁ, ନି ହେଲେ ବି 2 କିଲୋମିଟର ପ୍ଲସ୍ ହେବା। ଆର୍ ଏଇଟା ଗୋଟେ ଆମର ଆଉ ଗୋଟେ ସାଙ୍ଗ ବହୁତ ମଜା ନେଉଛନ୍, ପାଣିର ବହୁତ ମଜା ନେଉଛନ୍, ପୁରା ଥଣ୍ଡା ପାଣି ଭଲ ଲାଗୁଛେ। ଆରେ ଦେଖ, ଆରେ କହ, ତମେ କହ କେନ୍ତା ଲାଗୁଛି କି କହ? ଏକ ନମ୍ବର ଲାଗୁଛେ ଜାଗା, ଟାଟା ବାଏ ବାଏ, ଦିଲ ଖୁସି ହେଲା, ନୂଆ ଏରିଆ ଦେଖବା କଥା, କେନ୍ତା କେନ୍ତା ଭଲ ସବୁ, ଏଇଟା ଭଲ ଲାଗୁଛେ, ସବକେ ଭଲ ଲାଗୁଛେ, ସବୁଆଡ଼େ ଡଙ୍ଗର ମାନେ ଅଛି, ଦେଖ ଆ ଦେଖଉଛି, ଏଇଟା ଦେଖ ଲୁକ୍ଟା ଫିଲ୍ମ ଟାଇପ୍ ହେବାକେ। ସବୁଆଡ଼େ ଜଙ୍ଗଲ ଅଛେ, ସବୁଆଡ଼େ ଡଙ୍ଗର ମାନେ ଅଛେ, ବହୁତ ବଢ଼ିଆ ଲାଗୁଛେ, ପାଣି ବି ଯାଉଛେ, ପିଇବାର୍ ଲାଗି ବି ଆମେ ଭୋଜି କରି ଯାଇଛୁ, ବହୁତ ଭଲ ଲାଗୁଛେ ଭୋଜି କରବାର୍ ଲାଗି, ଟିଫିନ୍ ପତର କରିସାରୁ, ରକ୍ତି ଭଜା ସାଙ୍ଗେ ଭୁଜା,
ବହୁତ ବଢ଼ିଆ ଲାଗ୍ଲା। ଇହାଦେ ଫେର୍ ବି ମଟନ୍ ଫଟନ୍ କାଙ୍ଗଣା ମାନେ କରିଛନ୍, ଖାଇମୁ ବୋଲିକରି ଭାବୁଛନ୍ କେନ୍ତା ହେବା ଯେ। ଲେକିନ୍ ମୁଇଁ ତ ଯାହା ଲାଗୁଛେ ଯେ ମତେ ହେଗଲା କି ନି ପୁରେନ ଗୁଟେ କ'ଣ ହେ ପ୍ରକାର ପେଟ ଆର କିଛି ନେଇନ, ସବୁ ତ ଯେତେ ପେନ୍ ପୁନା କାଙ୍ଗଣା ପିଇଦିନ ସୁହା ହେଇଗଲା ନତେ ହେ ଆଡ଼ୁ ପଣା ବାଟୁ। ହଁ ଦେଖ ବହୁତ ମଜା ନଉଛନ୍, ବହୁତ ମଜା ନଉଛନ୍, ମତେ ଘକି ଲାଗୁଛେ, ମତେ ବି ଉଷଦ ଲାଗୁଛେ, ମୁଇଁ ବି ମଜା ନଉଛେ ଘେ ଘେ। ମୁଇଁ କାଁ କରବ କ୍ୟାମେରା ଗୋଟେ ଧରିଛି, ସୁଟିଂ ବନ୍ଦ କରବାର୍ ଲାଗି କହୁଛନ୍, ଫଟୋ ଖିଚବାର୍ ଲାଗି କହୁଛନ୍, ଏତି ଉପରେ କହିଛୁ ଯେହେତୁ ଫଟୋ ଫୁଟା ଗୋଟେ ନିହେଲେ ହେଲେ ଭଲ ଲାଗବା କେ, ସେମାନେ ବି ଟିକେ ଇଚ୍ଛା କରୁଛନ୍, ମୁଇଁ ବି ଟୋଚୋ ଟୋଚୋ ଖିଚବାର୍ ଲାଗି ଚାହୁଁଛେ। ଠିକ୍ ଅଛେ ଠିକ୍ ଅଛେ, ପଛେ ପଛେ ଫେର୍ ନେକ୍ସଟ୍ଟା ଫେର୍ ଇଆଡ଼େ ଗଲା ବେଲେ ଦେଖାତେଲ୍ ଯିମି ଯେ, ବହୁତ ବଢ଼ିଆ ଲାଗ୍ବା ଦେଖ, ପୁରା ଘୁଡ଼ ଘୁଡ଼ି ଗଲା ମେଦା ନ, ଏଡ଼େ ଏଡ଼େ ବଡ଼ ବଡ଼ ପଥର ମାନେ ଆମେ ପୁରା ଖୁତେଇ ଖୁତେଇ ଆସିଛୁ। ହଁ ଇଟା ପହଞ୍ଚିନୁ ୱାଟରଫଲ୍କେ, ଆମେ ଗାଧେନିନୁ ଗାଧେନୁ, ବହୁତ ବଢ଼ିଆ ଲାଗ୍ଲା, ସରଲୁଛେ। ଇଟା ଦେଖ ଫଟୋ ମାନେ ଫଟୋ ଫଟୋ ହଉଛନ୍, ହେଲେ ମୁଇଁ ଭିଡ଼ିଓ କରୁଛେ ମାନେ ଜାଣିନି ପାର୍ବାର୍। ଦେଖ ଫଟୋ ଆ ଦେଖ, ଇଟା ହଉଛେ ୱାଟରଫଲ୍, ବହୁତ ବଢ଼ିଆ ଲାଗୁଛେ, ଏମାନେ ଫଟୋ ମାନେ ହଉଛନ୍ ସବୁ। ଏଟା ଝରଣା, ଇଟାନ ବହୁତ ବଢ଼ିଆ ଲାଗ୍ଲା, ଆମେ ବହୁତ ଏନ୍ଜୟ କରୁଛୁ। ଜାଗା ନାଁ ହେଲା ଛତରଙ୍ଗ, ହଁ ପିଲାମାନେ ବି ଇଛନ୍, ଏଟା ଭୋଜି କରୁଛନ୍।